ଆପଣମାନେ ତ ଜାଣିଥିବେ କାଲି ରାତି 2ଟାରୁ ଶ୍ରୀକୁ ବହୁତ ଜୋରେ ଜ୍ୱର ହେଇଛି। ତାକୁ ପାରାସିଟାମୋଲ ଦେଲା ପରେ ସକାଳେ ମୁଁ ଟିକେ ତାର ଜ୍ୱର ମାପି ଦେଇଥିଲି। ଦେଖିଲା ବେଳକୁ ଜ୍ୱର 98.8 ଅଛି। ସେଥିପାଇଁ ଆମେ ସମସ୍ତେ ମେଡ଼ିକାଲ ଯିବା ପାଇଁ ରେଡ଼ି ହେଇଗଲୁ। କିଛି ସୁଜି ଖାଇ ଦେଇଥିଲୁ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମେଡ଼ିକାଲରେ। ମେଡ଼ିକାଲରେ ଆମର ଟିକେଟ୍ ସମୟ ଆସିବା ପାଇଁ ବହୁତ ଟାଇମ୍ ଥିଲା। ସେଥିପାଇଁ ଆମେ କାର୍ ଭିତରେ କିଛି ସମୟ ଅପେକ୍ଷା କରିଥିଲୁ। ହେଲେ ଶ୍ରୀକୁ ଜମା ଭଲ ଲାଗୁନଥିବାରୁ ମୁଁ ତାକୁ ଗାଡ଼ି ବାହାରକୁ ନେଇ ଆସିଥିଲି। ହେଲେ ସେ ତ ଖାଲି କାନ୍ଦୁଥିଲା, ଯେହେତୁ ତା ଦେହଟା ବହୁତ ଖରାପ ଥିଲା। କିଛି ସମୟ ଅପେକ୍ଷା ପରେ ଡାକ୍ତରଙ୍କୁ ଦେଖେଇ ଆମେ ମେଡ଼ିସିନ ନେଇ ଆସିଥିଲୁ। ଘରକୁ ଆସିଲା ପରେ ତାକୁ ଖାଇବା ଖୁଆଇ ଦେଇ ତା ମେଡ଼ିସିନ ଖୁଆଇ ଦେଇଥିଲି। ତାପରେ ଆମେ ସମସ୍ତେ ଖାଇବା ପାଇଁ ବସି ପଡ଼ିଥିଲୁ। ସନ୍ଧ୍ୟାବେଳେ ରେଷ୍ଟ ନେଇ ଉଠିଲା ପରେ ମୁଁ ତାକୁ ଟିକେ ବାହାରକୁ ନେଇ ଯାଇଥିଲି। ତାକୁ ସେଠି ବୁଲିଲା ପରେ କିଛି ସମୟ ଭଲ ଲାଗିଥିଲା। ତାପରେ ଆମେ ସମସ୍ତେ ଘର ଭିତରକୁ ଚାଲି ଆସିଥିଲୁ। ରାତ୍ରି ଖାଇବା ଖାଇସାରିଲା ପରେ ଶ୍ରୀକୁ ମେଡ଼ିସିନ ଖୁଆଇ ମୁଁ ଶୁଆଇ ଦେଇଥିଲି। ରହିଲି। ଜୟ ଜଗନ୍ନାଥ।